Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପଢ଼ୁଥିଲେ ସପ୍ତମ ଶ୍ରେଣୀ ପାଇଁ ଯେ ମୋ ପିଲାବେଳର କଥା, ଯାହାକୁ ରମାଦେବୀ ଲେଖିଥିଲେ। ରମାଦେବୀଙ୍କର ପିଲାବେଳର କାହାଣୀ। ଲେଖିକା ରମାଦେବୀ, ମା ରମାଦେବୀ, ସେବିକା ରମାଦେବୀ, ଯିଏ ଯମୁନାଲାଲ ବଜାଜ ପୁରସ୍କାର ପାଇଥିଲେ ସେବା ପାଇଁ, ତାଙ୍କର ବିଷୟରେ ଆମେ ପଢ଼ୁଛନ୍ତି। ସେତେବେଳେ ଖୁଦିରାମ ଜେଲରେ ଥାନ୍ତି। ଲେଖିକାଙ୍କର ଗୋଟେ ମନେ ପଡ଼ୁଛି, ସେହି ସମୟରେ ଖୁଦିରାମ ବୋଷ ଯିଏ ଜେଲରେ ଥାନ୍ତି, ତାଙ୍କୁ ଫାଶୀ ହୁକୁମ ହେଉଥାଏ। ଖୁଦିରାମକୁ ମୁଁ ଜେଲରେ ଦେଖିନାହିଁ। ଖୁଦିରାମ ମା ଆସିଲେ ପୁଅକୁ ଦେଖିବା ପାଇଁ। ଲେଖିକା କହିଲେ, ମୁଁ ଦେଖିନାହିଁ, କିନ୍ତୁ ଖୁଦିରାମଙ୍କ ମା ଯିଏ, ଯେହେତୁ ବଙ୍ଗଳା ଦେଶର ଲୋକ ସେମାନେ, ତାଙ୍କ ମା ଆସିଥିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ସେଇ କଥା। ଖୁଦିରାମଙ୍କ ପ୍ରତି କେମିତି ଗୋଟେ ମାୟା ଜମି ଯାଇଥାଏ। ଲେଖିକାଙ୍କର ଖୁଦିରାମ ପ୍ରତି ମାୟା ଜମିଥାଏ, ଭଲ ପାଇବା ଜମି ଯାଇଥାଏ। ସେ ଫାଶୀ ପାଇବା ଶୁଣି ମନେ ମନେ ଭାରି ଦୁଃଖୀ ହେଲି। ଲେଖକ ଭାରି ଦୁଃଖୀ ହେଲେ। ବାପାଙ୍କୁ ଅତି ଡରି ଡରି କହିଲି, ଆମେ ଖୁଦିରାମକୁ ଦେଖନ୍ତେ। ବାପା ବାରଣ କଲେ, କହିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ବାପା କ'ଣ କରନ୍ତି? ଫାଶୀ ସ୍ଥାନରେ ଉପସ୍ଥିତ ରହିବା ହେଉଛି ତାଙ୍କର କାମ, ରହିବା ପାଇଁ ଯାଆନ୍ତି। ତାଙ୍କ ଉପରେ ଏଇ ଦାୟିତ୍ୱ ଥାଏ। ଭୋର 3ଟାରୁ ପୋଷାକ ପିନ୍ଧି ଜେଲଖାନାକୁ ସେ ବାହାରି ଯାଆନ୍ତି, ତାଙ୍କ ବାପା। ଖୁଦିରାମ ଫାଶୀ ଦିନ ନିକଟ ହେଲା। ଆମେ ତାଙ୍କରି କଥାରୁ ଜାଣିଲୁ ଯେ ଫାଶୀ ପୂର୍ବଦିନ ଲୋକକୁ ତା ଇଚ୍ଛା ପଚରାଯାଏ, ଶେଷ ଇଚ୍ଛା କ'ଣ ପଚରାଯାଏ, ଯାହା ତାହା ଆଇନ ସଙ୍ଗତ ହୋଇଥିଲେ ପୂରଣ କରାଯାଏ। ଆଜି ରାତି ପାହାନ୍ତାରେ ଖୁଦିରାମକୁ ଫାଶୀ ହେବ, ଏକଥା ମୁହୂର୍ତ୍ତକ ପାଇଁ ମନରୁ ଯାଇନଥାଏ। ମନ କ'ଣ ହୋଇଯାଇଥାଏ, କାନ୍ଦ ମାଡ଼ୁଥାଏ ଲେଖିକାକୁ। ମାଆକୁ ଯାଇ କହିଲୁ, ସେ ବାପାଙ୍କୁ ମନା କର, ବାପା ଫାଶୀ ବେଳେ ହାଜର ନ ରହିବାକୁ ନ ଯାଆନ୍ତୁ। ମା କହିଲେ, ତମେ କୁହ। ଆମେ ଡରି ଡରି, ଅତି ଡରି ଡରି ବାପାଙ୍କ ଟେବୁଲ ପାଖରେ ଠିଆ ହେଲୁ ଦୁଇ ଭଉଣୀ, ତାଙ୍କ ବଡ଼ ଭଉଣୀ ଅପା। ଅପା ମୋତେ ଠାରୁଥାଏ, କଥାଟା ମୁଁ କହେ। କେତେ ସମୟ ଠିଆ ହୋଇ ରହିଲୁ। ବାପା କହିଲେ, କ'ଣ କହିବାକୁ ଆସୁଛ କୁହ ନା। ସାହସ କରି ମୁଁ କହିଲି, ଖୁଦିରାମ ଫାଶୀ ବେଳକୁ ତମେ ଯାଅ ନା। ବାପା କହିଲେ, ଆଉ କିଏ ଯିବ? ତାର ଜବାବ ଆମ ପାଖରେ ନଥିଲା। ବାପା ଆମ ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ମୁଁ ଯିବି ନାହିଁ। ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ ରାତିରେ ମକଦ୍ଦମା ରାୟ ଲେଖନ୍ତି, ଦିନରେ ବି ଲେଖୁଥିଲେ। ଯଥା ସମୟରେ ଖୁଦିରାମର ଫାଶୀ ହେଲା। ସକାଳ ହେଲା ବେଳକୁ ଖବର ଚାରିଆଡ଼େ ବ୍ୟାପିଗଲା। ଆମ ସାହିରେ ଯେପରି ହାୱା ହେଉଥାଏ, ତାହା ମୋର ବର୍ତ୍ତମାନ ବି ମନେ ପଡ଼ୁଛି। ସେହି ସମୟରେ ଯେଉଁ ଘଟଣା ଘଟିଲା, ଯେଉଁ ପ୍ରଭାବ ପଡ଼ିଲା, ତାହା ଏବେ ବି ଲେଖିକାଙ୍କର ମନେ ପଡ଼ୁଛି। ମାତ୍ର ତାହା ବର୍ଣ୍ଣନା କରିବାର ଶକ୍ତି ମୋର ନାହିଁ। ସମସ୍ତ ମନର ଉତ୍ତେଜନାକୁ କ'ଣ କରୁଥାନ୍ତି ନା ଲୁଚେଇ ଲୁଚେଇ ପ୍ରକାଶ କରୁଥାନ୍ତି। ଧୀରେ ଧୀରେ ସେ ହାୱା ଚାଲିଗଲା, ବା ଯେତେ ସମୟ ଚାଲିଲା, ଗଡ଼ିଗଲା, ସେ ହାୱା ଧୀରେ ଧୀରେ ଚାଲିଗଲା। ଅରବିନ୍ଦଙ୍କ ଉପରେ ସବୁରୁ ଦୃଷ୍ଟି ରହିଲା। ମୋ ମନରୁ ଯେମିତି ଅରବିନ୍ଦଙ୍କ ଛାପ ଲିଭି ନାହିଁ, ସେମିତି ଆଉ କେତେକ ଲୋକଙ୍କ ମନରେ ହୁଏତ ଥିବ। ଦେଶ ପାଇଁ ସର୍ବସ୍ୱ ଦେବାକୁ ହୁଏ, ଇଏ ଭାବନା ଆମ ମନରେ ବିପ୍ଳବୀ ଅରବିନ୍ଦ ସୃଷ୍ଟି କରିଥିଲେ। ଦେଶ ପାଇଁ ସର୍ବସ୍ୱ ତ୍ୟାଗ କରିବାକୁ ହୁଏ। ତାକୁ ଦେଖିବାର ସୌଭାଗ୍ୟ ମୋର ଘଟିନଥିଲା ବା ଲେଖିକାଙ୍କର ଘଟିନଥିଲା। ଆଜ୍ଞା, ଲେଖିକା କହୁଛନ୍ତି, ମୁଁ ଗପ ଶୁଣିବା ପାଇଁ ଭାରି ଭଲ ପାଏ। ମା କ'ଣ କରନ୍ତି? ତାଙ୍କ ମା ସନ୍ଧ୍ୟାବେଳେ ପୂଜା ସାରି ଆମକୁ ଗପ କହେ, ଗପ କହନ୍ତି। ରାମାୟଣ, ମହାଭାରତ, ଯେତେ ଚରିତ୍ର ପିଲାଙ୍କ ଆଗରେ ବର୍ଣ୍ଣନା କରାଯାଇପାରେ, ସେସବୁ କହେ। ତାଙ୍କ ମା ସନ୍ଧ୍ୟାବେଳେ ଗପ କହନ୍ତି। ତା ଛଡ଼ା ଭାରତର ଐତିହାସିକ ଘଟଣା, ପୁରାଣ କଥା କହନ୍ତି। ରାମାୟଣ, ମହାଭାରତ, ଐତିହାସିକ ଘଟଣା କଥା ମଧ୍ୟ କହନ୍ତି। ଐତିହାସିକ ଘଟଣା ମାନେ ଆନନ୍ଦ ମଠ, ଦେବୀରାଣୀ ଚୌଧୁରୀ, ରାଣା ପ୍ରତାପ, ରବୀନ୍ଦ୍ରନାଥଙ୍କ ଗପ ଆମକୁ ସଞ୍ଜବେଳେ ଘଣ୍ଟାଏ ଶୁଣାଏ। ଯେଉଁ ଆନନ୍ଦ ମଠ ବିଶିଷ୍ଟ ଉପନ୍ୟାସ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ଆନନ୍ଦ ମଠ, ଦେବୀରାଣୀ ଚୌଧୁରୀ, ରାଣା ପ୍ରତାପ ଆଉ ରବୀନ୍ଦ୍ରନାଥ ଯେତେ ଗପ ଲେଖିଛନ୍ତି, ତାକୁ ସବୁ ଶୁଣାନ୍ତି, ଘଣ୍ଟାଏ ଲେଖା ଶୁଣାନ୍ତି। ଖୁଦିରାମ କଥା ଯେମିତି ପଡ଼ିଲା, ସେ ସରଳ ଭାବରେ ସେ କଥାକୁ, ବିଶେଷ କରି ଅରବିନ୍ଦଙ୍କ ଚରିତ୍ରକୁ ଏପରି ବର୍ଣ୍ଣନା କଲେ ଯେ ଆମର ତାଙ୍କ ପ୍ରତି ଭକ୍ତି ଜାତ ହେଲା। ଖୁଦିରାମ କଥା ଯେମିତି ପଡ଼ିଲା, ଖୁଦିରାମ କଥା ମଧ୍ୟ ସରଳ ଭାବରେ ବୁଝେଇଦେଲେ। ତାପରେ ଅରବିନ୍ଦଙ୍କ କଥା ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଯେ ତାହା ଲେଖକଙ୍କ ମନରେ ଭକ୍ତି ଜାତ ହେଲା, ଲେଖିକାଙ୍କ ମନରେ ଛାପ ପକାଇଲା। ଆମେ ଘରେ ଗୋଟିଏ ଛବି ବହି ଥାଏ। ସେ ବହିରେ ପିଲାଙ୍କ ପାଇଁ, ସ୍ତ୍ରୀ ଲୋକ ତଥା ଗୃହିଣୀଙ୍କ ପାଇଁ ବହୁ ଶିକ୍ଷାପ୍ରଦ ତଥା ଛବି ସାଙ୍ଗରେ ଥିଲା। ତାଙ୍କର ଯେଉଁ ବହି ଥିଲା, ସେଥିରେ ପିଲାମାନଙ୍କ ପାଇଁ, ସ୍ତ୍ରୀ ଲୋକ, ଗୃହିଣୀଙ୍କ ପାଇଁ ସବୁ ଛବି ଥିଲା। ମା ସେ ଛବି ଗୁଡ଼ିକୁ ଦେଖାଏ ଓ ବିଷୟ ନାଁ କହେ। ରାତିରେ ଯାହା ଶୁଣିଥାଉ, ତାହା ପରଦିନ ଲେଖିକରି ମାଆକୁ ଦେଖାଉ। ଭୁଲ କଲେ ବା ଦୋଷ କଲେ ମାଡ଼ ତ ଦୂର କଥା, ମା କେବେ ଗାଳି ଦିଏ ନାହିଁ। ମୁଁ କହୁଥିଲି, ଆନନ୍ଦ ମଠ, ଦେବୀରାଣୀ ଚୌଧୁରୀ, ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଦୁଇଟି ପ୍ରସିଦ୍ଧ ଉପନ୍ୟାସ। ଏଠି ମା ହେଉଛି, ରମାଦେବୀଙ୍କ ମା ହେଉଛନ୍ତି କିଏ ସେ ନା ବସନ୍ତ କୁମାରୀ ଦେବୀ। ଆଉ ମୁଜାଫରପୁର ଜାଣିଥିବ ଯେ ବିହାରର ଗୋଟିଏ ସହର ମୁଜାଫରପୁର। ପିଲାମାନେ, ଇଏ ଏ ଯେଉଁ ଆତ୍ମକାହାଣୀ ଏଇଠି ସରିଲା। ଆଉ ଆ ପରବର୍ତ୍ତୀ ପିରିୟଡ଼ରେ ୟାକୁ କୋଶ୍ଚିନ୍ ଆନ୍ସର୍ ଯଦି ହୁଏ ଆଲୋଚନା କରିବା, ଆଉ କୋଶ୍ଚିନ୍ ଆନ୍ସର୍ କରି ଆଣିବା ପାଇଁ ଚେଷ୍ଟା କରିବା।